ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ମେଗା ଧାରାବାହିକ ତୋରି ପାଇଁ ତୋ ପାଇଁ। ଆପଣମାନେ ଜାଣିସାରିଥିବେ, ଚିକି ଗୋଟେ ନୂଆ ଝିଅକୁ ଆଣିଛି, ଯାହାର ପରିଚୟ ସେ ସମସ୍ତଙ୍କ, ମାନେ ଘରର ସମସ୍ତଙ୍କ ଆଗରେ ତା'ର ପରିଚୟ ଦେଉଛି କି ଇଏ ହେଉଛି ଜାନକୀ ଆଣ୍ଟିଙ୍କ ଝିଅ, ପ୍ରକୃତ ସିଆ। ତାପରେ ସିଆ ଆଉ ରୁହି, ମାନେ ଯେଉଁ ନକଲି ସିଆ ଆଉ ରୁହି, ଦୁଇ ଜଣ ଦୁଇ ଜଣଙ୍କୁ ଆସିକି କହୁଛନ୍ତି କି ତୁ ହେଉଛୁ ତାହେଲେ ସିଆ। ତାପରେ ସିଆ ରାଗିକି, ମାନେ ରୁହି ରାଗିକି ସେ ନକଲି ସିଆକୁ ଛୁରୀ ଦେଖାଉଛି, ଆଉ ସେ ସିଆ ବି ତାକୁ ଛାଡ଼ୁନି। ସେ ବି ଗୋଟେ ଛୁରୀ ଆଣିକି ସେ ସିଆକୁ ଦେଖାଉଛି। ତାପରେ ରୁହି ଆସିକି କହୁଛି, କ'ଣ ଭାବିଥିଲୁ ତୁ? କ'ଣ ଭାବିଥିଲୁ ତୁ? ଏମାନେ ତୋତେ ସିଆ ବୋଲି ଭାବି ନେବେ? ହଁ, ଏଇଆ ତୁ ଭାବୁଛୁ? ତାପରେ ସେ ଝିଅ କହୁଛି, ହଁ, ମାନିବାକୁ ତ ପଡ଼ିବ, କାହିଁକି ନା ମୁଁ ହେଉଛି ଅସଲି ସିଆ। ତାପରେ ରୁହି ଆଚ୍ଛା କହିକି ରାଗିକି ଯାଇ ଗୋଟେ ଛୁରୀ ଆଣିକି ସେ ଝିଅକୁ ମାରିବାର ଧମକ ଦେଉଛି। ତାପରେ ସେ ଝିଅ କହୁଛି, ଆଚ୍ଛା, ତୁ ବି ୱେଟ୍ କର। ସେ ବି ଯାଇକି ଗୋଟେ ଛୁରୀ ଆଣିକି ସିଆ ଆଡ଼କୁ ଦେଖାଉଛି ସିଆକୁ ମାରିବା ପାଇଁ। ତାପରେ ଯେଉଁ ଝିଅ ସିଆ ହେଇକି ଆସିଛି, ସେ ରୁହିକୁ କହୁଛି, ମୋତେ ଛୁରୀ ଦେଖାଉଛୁ? ହଁ, ମୋ ପାଖରେ ବି ଛୁରୀ ଅଛି। ତୋର ଯଦି ସାହସ ଅଛି, ତାହେଲେ ମୋ ଦେହରେ ଛୁରୀଟା ଲଗେଇକି ଦେଖେ, ତାପରେ ଜାଣିବୁ କି ମୁଁ କିଏ। ତାପରେ ରୁହି ରାଗିକି ତା ଆଡ଼କୁ ଛୁରୀ ଦେଖାଉଛି ଏବଂ ସେ ଝିଅ ବି ରାଗିକି ରୁହି ଆଡ଼କୁ ଛୁରୀ ଦେଖାଉଛି। ଦୁହେଁ ଦୁହେଁ ଜଣଙ୍କ ଆଡ଼କୁ ଛୁରୀ ଦେଖେଇକି ବହୁତ ଜୋରରେ ଚିତ୍କାର କରୁଛନ୍ତି ଆଉ ଚିଲଉଛନ୍ତି। ଆଗକୁ ଦେଖିବା ପାଇଁ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।